ଆବାଣ୍ଡନ୍। ଆବାଣ୍ଡନ୍ର ଅର୍ଥ ହେଉଛି ପରିତ୍ୟାଗ କରିବା, ଅର୍ଥାତ୍ ଜୀବନର ଦାୟିତ୍ୱ କିମ୍ବା ଜଣେ ମାନବକୁ ଅନୁଭବ ଓ ଦୟା ବିନା ଛାଡ଼ିଦେବା। ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ର ଅର୍ଥ ହେଉଛି ସଫଳ କରିବା, ଅର୍ଥାତ୍ ପରିଶ୍ରମ ଓ ଧୈର୍ଯ୍ୟରେ ଲକ୍ଷ୍ୟ ପୂରଣ କରି ଗୌରବ ଲାଭ କରିବା। ଏକ୍ନୋଲେଜ୍। ଏକ୍ନୋଲେଜ୍ର ଅର୍ଥ ହେଉଛି ସ୍ୱୀକାର କରିବା, ଅର୍ଥାତ୍ ଯଥାର୍ଥ ବାସ୍ତବତା କିମ୍ବା ଭୁଲକୁ ନିଜେ ମନେ ନେବା। ଆଡ଼ଭାଇଜ୍। ଆଡ଼ଭାଇଜ୍ର ଅର୍ଥ ହେଉଛି ପରାମର୍ଶ ଦେବା, ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଭଲ ପାଇଁ ସୁବିଚାରିତ ମତ ପ୍ରଦାନ କରିବା। ଏଫୋର୍ଡ। ଏଫୋର୍ଡ ମିନ୍ସ ସମର୍ଥ ହେବା, ନିଜ ସାଧନ ଏବଂ ସମ୍ଭାବନା ଦ୍ୱାରା କୌଣସି କାମ ପାଇଁ ଯୋଗ୍ୟ ହେବା। ଏନାଉନ୍ସ। ଏନାଉନ୍ସର ଅର୍ଥ ହେଉଛି ଘୋଷଣା କରିବା, ଅର୍ଥାତ୍ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରସାର କରିବା। ଆପୋଲୋଜାଇଜ୍। ଆପୋଲୋଜାଇଜ୍ର ଅର୍ଥ ହେଉଛି ଦୁଃଖ ପ୍ରକାଶ କରିବା, ଅର୍ଥାତ୍ ନିଜ ଭୁଲ ପାଇଁ ନମ୍ର ଭାବରେ କ୍ଷମା ଚାହିଁବା। ଏପ୍ରେସ୍। ଏପ୍ରେସ୍ର ଅର୍ଥ ହେଉଛି ମୂଲ୍ୟାୟନ କରିବା, ଅର୍ଥାତ୍ କୌଣସି ଜିନିଷ ବା ବ୍ୟକ୍ତିର ଗୁଣ, ଦୃଷ୍ଟିକୋଣ ଓ ମୂଲ୍ୟ ମାପିବା। ଏପ୍ରୁଭ୍। ଏପ୍ରୁଭ୍ର ଅର୍ଥ ହେଉଛି ଅନୁମୋଦନ କରିବା, ଅର୍ଥାତ୍ ଏକ ମତ, କାମ ବା ପ୍ରସ୍ତାବକୁ ସ୍ୱୀକୃତି ଦେଇ ସମର୍ଥନ କରିବା। ଆରେଞ୍ଜ। ଆରେଞ୍ଜର ଅର୍ଥ ହେଉଛି ବ୍ୟବସ୍ଥା କରିବା, ଅର୍ଥାତ୍ ଜିନିଷ ବା କାର୍ଯ୍ୟକୁ ସୁଖାଡ଼ିତ ଏବଂ ଗଣନାନୁସାରେ ରଖିବା। ଏଜ୍ୟୁମ୍। ଏଜ୍ୟୁମ୍ର ଅର୍ଥ ହେଉଛି ଧାରଣ କରିବା, ଅର୍ଥାତ୍ ପ୍ରମାଣ ବିନା କୌଣସି ବିଷୟକୁ ମନେ ନିଶ୍ଚିତ ଭାବରେ ବିଶ୍ୱାସ କରିବା। ଆଟ୍ରାକ୍ଟ। ଆଟ୍ରାକ୍ଟର ଅର୍ଥ ହେଉଛି ଆକର୍ଷଣ କରିବା, ଅର୍ଥାତ୍ ଆପଣାର ଗୁଣ ଓ ଦେହରେ ଅନ୍ୟଙ୍କ ମନ ଟାଣିନେବା। ଏଭଏଡ଼୍। ଏଭଏଡ଼୍ର ଅର୍ଥ ହେଉଛି ଏଡ଼ାଇବା, ଅର୍ଥାତ୍ ଅପ୍ରିୟ କିମ୍ବା କ୍ଷତିକର କିଛିଠାରୁ ଦୂର ରହିବା। ବାଲାନ୍ସ। ବାଲାନ୍ସର ଅର୍ଥ ହେଉଛି ସମତା ରଖିବା, ଅର୍ଥାତ୍ ଦୁଇପଟି ଭାଗରେ ସମାନ ଭାବରେ ସମନ୍ୱୟ ରଖିବା। ବିଲିଭ୍। ବିଲିଭ୍ର ଅର୍ଥ ହେଉଛି ବିଶ୍ୱାସ କରିବା, ଅର୍ଥାତ୍ ଦୃଢ଼ ମନୋଭାବରେ କୌଣସି ତଥ୍ୟକୁ ସତ୍ୟ ମନେ ପକାଇବା।